ଆପଣମାନଙ୍କୁ ଯଦି ମୋ କୁକିଂ ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ like, share, comment and subscribe ନିହାତି ଭାବେ କରନ୍ତୁ। Thank you friends, ମୁଁ ଆପଣମାନଙ୍କ ଲକି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel mix and twist with ଲକିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ। ଆୟୁଷର ଦେହ ଟିକେ ଖରାପ ଅଛି। ମୋର ସବୁ କାମ ସରିଗଲାଣି। କଲରା ଭଜା ବସେଇଛି, କଲରା ଆଳୁ ଭଜା ବସେଇଛି ପଖାଳ ଖାଇବା ପାଇଁ। କାମ ତ ବହୁତ ସାରା ପଡ଼ିଛି। ମୁଁ କାମ ଥିଲା, ମୁଁ ବ୍ଲଗ୍ଟା ବନେଇ ନଥିଲି ସକାଳୁ। ଏବେ ଟାଇମ୍ 1 ପାଖାପାଖି ହେଇଗଲାଣି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି, ଆଉ ମୁଁ ବି ଭଲ ଅଛି। କାଲି ମୋ ପୁଅର ଦେହ ଟିକେ ଭଲ ନାହିଁ। ବୁଲିବାକୁ କାଲି ଯାଇଥିଲା ଥଣ୍ଡା ପବନରେ, ତାକୁ ଟିକେ ଭଲ ଲାଗୁନି, କାଶ ହେଉଛି ତାର। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଆପଣଙ୍କର ପରିବାର ମଧ୍ୟ ଭଲ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୋର ସହିତ ଏମିତି ଯୋଡ଼ି ରୁହନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏବେ ମୁଁ ପଖାଳ ଖାଇବା ପାଇଁ ତ ଭଜା ବସେଇଦେଲି। ଆୟୁଷ କ'ଣ କରୁଛି ମୁଁ ଆପଣଙ୍କୁ ଦେଖୁଛି। ହାଇ କରିଦିଅ ଧନ ଟିକେ। ଆୟୁଷ ଏଠି ଶୋଇକି ଟିଭି ଦେଖୁଛି। ଆଉ ତାର ଟିଭି ନିଶା ହେଲେ ସେ ଆଉ କିଛି ଦେଖେ ନା। ସେ ଟିଭିରେ ମୋଟୁ ପତଲୁ ଦେଖୁଛି ଏଇଠି। ଏବେ ମୁଁ କପଡ଼ା ସବୁ ବତୁରେଇଥିଲି, ସଫା କରିବି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଅଳ୍ପ ଖରା ଆଉ ଅଳ୍ପ ବାଦଲ ବି ଅଛି ଆକାଶରେ। ଅଳ୍ପ ଖରା, ଅଳ୍ପ ଛାଇ ଅଛି। ମୁଁ କପଡ଼ା ସବୁ ଧୋଇକି ଶୁଖେଇ, ଧୋଇକି ସେଠି ରଖିଛି ଏବେ ଶୁଖେଇବାକୁ। ହଁ, ଭଜାଟା ବସେଇଛି, ହେଇଗଲେ କପଡ଼ା ନେଇକି ସବୁ ଧୋଇ, ବାସନ ପତ୍ର ସବୁ ଧୋଇବି ମୁଁ। ଆଉ ତାପରେ ମୋର କାମ ସବୁ ସରିଲା ପରେ ପଖାଳ ଖାଇଲା ବେଳେ ମୁଁ ଆପଣଙ୍କ ସହ କଥା ହେଉଛି। ହାଏ ଗାଇଜ୍, ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଏବେ ଖରା ଦିନେ ମିଳେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆୟୁଷ ତାକୁ ତ ପୁରା ସଫା ଚଟ କରିଦିଏ। ଆଉ ମୁଁ ଦେଖାଉଛି ସେଇଟା କ'ଣ। ସେଇଟା ହେଉଛି, ଦେଖନ୍ତୁ, ଏଇଟା ହେଲା ତାଳ ସଜ। ଏଇଟା ବହୁତ ହି ଟେଷ୍ଟି ଆଉ ୟମି। ଏଇଟା ଏବେ ମିଳେ। ଆଉ ଆମ୍ବ ଆଣିଛନ୍ତି ଆୟୁଷର ବାବା, ମୁଁ ଏଇଟା କାଟି ଦେଇଛି। ବହୁତ ଖଟା ପାଚିଲା ଆମ୍ବ, ଦେଖିଲା ବେଳକୁ ଭିତରେ ସବୁ ଏଇଟା କଞ୍ଚା ଆମ୍ବ। ଉପରେ ଦେଖାହେଉଛି ପୁରା ପାଚିଲା, ମାନେ ଭିତରଟା ପୁରା କଞ୍ଚା, ପୁରା ଖଟା। ଆୟୁଷକୁ ଖଟା ଆମ୍ବ ପସନ୍ଦ, ସେ ସବୁ ଅଧା ଖାଇସାରିଛି। ଆଉ ଏଇଟା ହେଉଛି ତାଳ ସଜ। ଏ ଖରା ଦିନେ ହିଁ ମିଳେ ଆଉ ଏଇଟା ବହୁତ ଟେଷ୍ଟ ଲାଗେ ଆଉ ପେଟ ବି ଥଣ୍ଡା ହେବ। ଆଉ ବେଶୀ ଖାଇଲେ ପେଟ କାଟିବ। ବହୁତ ବଢ଼ିଆ। ଆୟୁଷ ସେଠି ଛିଡ଼ା ହେଇକି ଆମ୍ବ ଖାଉଛି, ଆମ୍ବ ଆମ୍ବ ଚାଟୁଛି ବସି ସେଠି। ତାକୁ ବହୁତ ପସନ୍ଦ ଆମ୍ବ, ତେଣୁ ସେ ଆମ୍ବ ଖାଉଛି। ଆଉ ଏଇଟା ମୋତେ ବସୁ, ଏବେ ଏଇଟା ମୁଁ ଖାଇବି। ଆପଣ ଦେଖ, ଏଇଟା କେବେ ମିଳିବ ଯଦି ମାର୍କେଟରେ, ଆପଣ ଆଣିକି ଖାଇବେ। ବହୁତ ହି ଟେଷ୍ଟି ହେଇଥାଏ ଏଇଟା, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ। ମୁଁ ଏବେ ସବୁ ଜାଗା ଖାଇନେବି, ତାପରେ ଦେଖିବା। ଆଉ ମୁଁ ତାପରେ ଭାତ ଖାଇବି। ଖାଇସାରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଯଦି ହେବ ତ ଆଜି ମେକଅପ୍ ଭିଡ଼ିଓ ଦେବି, ନହେଲେ ଆଉ କିଛି ନାହିଁ। ଯାହା ଆଜି କିଛି କାମ କରିବି, ଆକ୍ଟିଭିଟି, ତାହେଲେ ଦେଖେଇବି। ଆୟୁଷର ଦେହ ତ ଭଲ ନାହିଁ। ଯଦି ହେଲା କିଛି, ମୁଁ ଆପଣଙ୍କୁ ଦେଖେଇବି ନିହାତି। ହାଇ ଗାଇସ୍, ମୁଁ ଟିକେ ରେଷ୍ଟ ନେଇଥିଲି। ଆୟୁଷ ଏବେ ବି ଶୋଇଛି, ତାକୁ ଭଲ ଲାଗୁନି। ଆଉ ଏଇଠି ମୁଁ ମୁଢ଼ି ପାଗ କରୁଛି, ଖାଇବି। ମୋତେ ଟିକେ ମୁଢ଼ି ଆଉ ତରକାରୀ, ମିକ୍ସଚର୍, ଖଟା ପକେଇ ଗୋଳେଇ ଖାଇଲେ ବଢ଼ିଆ ଲାଗେ। ସେଇଟା ମୁଁ ଏଇଠି କରୁଛି। ତରକାରୀ ନେଇଯାଇଛି, ମିକ୍ସଚର୍ ପକେଇ ଦେଇଛି, ଏବେ ଏଥିରେ ମୁଢ଼ି ପକେଇବି। ଏଇଠି ଏବେ ମୁଢ଼ି ପକେଇ ଦେଇଛି ଆଉ ଟିକେ ଖଟା ମିଠା ମିକ୍ସଚର୍ ପକେଇ ନେଇଛି, ଆଉ ଗୋଳେଇ ଦେବା। ମୁଁ ଏବେ ଖାଇବି। ଆଉ ଉଠିଲେ କ'ଣ ଖାଇବ, ଖାଇକି ଟ୍ୟୁସନ୍ ଯିବ। ଆଉ ମୁଁ ଏବେ ମୁଢ଼ି ଖାଇନିଏ। ମୋତେ ଏମିତି ମୁଢ଼ି ବନେଇକି ଖାଇବା ବହୁତ ଟେଷ୍ଟ। ଆଉ ଯିଏ ପିଆଜ ଖାଉଛନ୍ତି, କଞ୍ଚା ପିଆଜ ପକାଇ ପାରିବେ। ପିଆଜ, କଞ୍ଚା ଲଙ୍କା ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଏମିତି ତରକାରୀ କିମ୍ବା ଚିକେନ୍ ଝୋଳ, ଏଥିରେ ମୁଢ଼ି ପକାଇ ଖାଇଲେ ବହୁତ ଟେଷ୍ଟ ଲାଗେ। କେବେ ଟ୍ରାଏ କରିକି ଦେଖିବେ ଆପଣ।